ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆୟୋଗ ମୋ ନୂଆ ବ୍ଲଗ୍ସରେ। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ, ଇଏ ହେଉଛି ବିଗେଷ୍ଟ ଷ୍ଟ୍ରକ୍ଚର୍ ଅଫ୍ ଯାଜପୁର, ଯେଉଁ ଶିବ ମୂର୍ତ୍ତି ତିଆରି ହେଉଛି, ସବୁଠାରୁ ବିରାଟ ବଡ଼ ମୂର୍ତ୍ତି ଆମ ଯାଜପୁରରେ। ଆପଣମାନେ ଦେଖିପାରୁଥିବେ କାମ ଚାଲିଛି, ଏବେ ମାତ୍ର ଅଧା କାମ ଚାଲିଛି, ମାତ୍ର ତା'ର ବେକ ପର୍ଯ୍ୟନ୍ତ କାମ ଯାଇଛି। ଆଉ ଆଉ ଲାଗୁଛି ଆହୁରି ଲାଗିବ ବର୍ଷେ ଭଳିଆ କମ୍ପ୍ଲିଟ୍ କରିବାକୁ। ସମସ୍ତେ ଏହାକୁ ଦେଖିବାକୁ ବହୁତ ଦୂର ଦୂର ଲୋକମାନେ ଆସୁଛନ୍ତି। ଆପଣମାନେ ଜାଣିପାରୁଥିବେ ଏହା କମ୍ପ୍ଲିଟ୍ ହେଲା ପରେ କେତେ ବଡ଼ ହୋଇପାରିବ। କାମ କମ୍ପ୍ଲିଟ୍ ହେଲା ପରେ ଆମେ ଆସିବୁ ପୁଣି ଆପଣଙ୍କୁ ଦେଖାଇବୁ ଏଇଟାକୁ। ହଉ, ଥ୍ୟାଙ୍କ ୟୁ। ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ଏଇ ଯେଉଁ ଷ୍ଟ୍ରକ୍ଚର୍ଟା ହେଉଛି ଇଏ ପାଖାପାଖି 160 ଫୁଟ୍ର ଷ୍ଟ୍ରକ୍ଚର୍। ଆପଣମାନେ ଜାଣିପାରୁଥିବେ କେତେ ବଡ଼ର ଷ୍ଟ୍ରକ୍ଚର୍।